ହାଏ, ତମ ଭାଇ ଆଜି ତମ ପାଖକୁ ଆସିଛି। ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଏଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଷୟରେ କିଛି କହିବାକୁ ଆସିଛି ଆପଣମାନଙ୍କୁ। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କହିଲେ ବହୁତ କଷ୍ଟ, ଚଳିବାଟା ବହୁତ କଷ୍ଟ। ଆଜି ଘରେ ଲଙ୍କା ନଥିବ, କାଲି ଲୁଣ ନଥିବ, ତେଲ ନଥିବ। କୁହନି, ଏତେ କଷ୍ଟ ସହି ହେବନି। ଆଉ ମିଡ଼ିଲ୍ କ୍ଲାସ୍ରେ ଫ୍ୟାମିଲିରେ କ'ଣ ଜନ୍ମ ହେବା ଆମର କ'ଣ ପାପ? ଆମେ କ'ଣ ସ୍ୱପ୍ନ ଦେଖିବାନି? ବଡ଼ ହେବା ସ୍ୱପ୍ନ ଆମେ ଦେଖିପାରିବାନି? ସ୍ୱପ୍ନ ତ ସମସ୍ତେ ଦେଖିବେ, ଆମେ ବି ଦେଖିବା, ସେଥିରେ କିଛି ନାହିଁ। ସଫଳ କରିପାରିବାନି? ଆମକୁ କିଛି କରିବାକୁ ପଡ଼ିବ ସାଙ୍ଗମାନେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ କ'ଣ ଜାଣିବା, ଏ ଦୁନିଆଟା ଏତେ କଷ୍ଟ ହେଇଗଲାଣି, ଚଳିବାଟା ବହୁତ କଷ୍ଟ। ତାକୁ ଚଳିବାକୁ ହେଲେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏ ଦୁନିଆ ସହିତ ତାଳ ମିଳେଇ ଚାଲିବାକୁ ହେଲେ ଆମକୁ କିଛି କରିବାକୁ ପଡ଼ିବ। ଇଏ କ'ଣ କରିବା, ପିଲାମାନେ ତ ପୁରା ମୁଣ୍ଡରେ କିଛି ପୁରଉନାହାନ୍ତି। ଯିଏ କିଏ ପବଜି ଖେଳୁଛି, କିଏ ଫ୍ରି ଫାୟାର। ଆମ କ'ଣ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ଆମେ ଯେତେ ଆମେ ଏମିତି ଗରିବ ହେଇକି ରହିଯିବା? କ'ଣ ଗରିବ ହେଇ ଜନ୍ମ ହେଇଛି, ଗରିବ ହେଇ ମରିବା? ନାଇଁରେ ସାଙ୍ଗମାନେ, କିଛି କରିବା। ମୁଁ ଗୋଟେ ଯାହା ହଉ ଜବ୍ଟେ କରିଛି। ଜବ୍ କରି ଏ ସୋସିଆଲ୍ ମିଡ଼ିଆକୁ ଆଜି ଆସିଛି, ଆପଣମାନଙ୍କୁ କିଛି କହିବି। କାହିଁକିନା ସୋସିଆଲ୍ ମିଡ଼ିଆକୁ ଆସିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଖୋଲିଛି ସତ, କିନ୍ତୁ ମନିଟାଇଜ୍ ହେଇନି। ସବସ୍କ୍ରାଇବର ବି 100,000 ପୂରଣ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଖୋଲିଛି, ବର୍ଷେ ହେଲା ଖୋଲିଲିଣି, ସବସ୍କ୍ରାଇବର ନାହାନ୍ତି। ଲୋକମାନେ, ଆମର ଭାଇ ଭଉଣୀମାନେ ଭଲ ପାଇବା ଦେଉନାହାନ୍ତି, ତେଣୁ ମୋର ଚ୍ୟାନେଲ୍ ଚାଲିନି। ସେମିତି ନର୍ମାଲ୍ ଭିଡ଼ିଓ ଛାଡ଼ି ଚାଲିଛି, ବନ୍ଦ ନାହିଁ। ପରିଶ୍ରମ କେବେ ହେଲେ ବୃଥା ଯାଇନି। ଆଜି ଯାଇନି, କାଲି ଯିବନି। ମୁଁ କର୍ମ କଲି, କରି ଚାଲିବି, କିନ୍ତୁ ଫଳ ଉପରେ ମୁଁ ଆଶା ରଖିନି। ଯାହା ହବ ଦେଖାଯିବ। ବର୍ଷେ ହେଲା ଚଲେଇଲିଣି, ଆଉ ଚାଲୁ 5 ବର୍ଷ, କ'ଣ ଅଛି? ଏମିତି ଟାଇମ୍ ପାସ୍ ଗୋଟେ ଭିଡ଼ିଓ କରୁଛି, ଛାଡ଼ୁଛି। ଆପଣମାନେ ଯଦି ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ମୁଁ ଖୁସି ହେବି। ତ ଆପଣଙ୍କ ଇଚ୍ଛା। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ, ଯାହା ଦେଖାଯିବ ଯାହା ହେବ। କିନ୍ତୁ ମୁଁ ଜବ୍ଟେ କରିଛି, କାହିଁକିନା ଜବ୍ ନ କଲେ କିଛି କରିହେବନି। ଜବ୍ କରିକିରି ଆମେ ଆମ ସାଇଡ଼୍ରେ ଛୁଆଡ଼ୁ ଯୁଆଡ଼ୁ ଗୋଟେ ଛୋଟ ମୋଟ ଗୋଟେ କିଛି କାମ କରିପାରିବା। ତ ଆପଣମାନେ ସାଙ୍ଗସାଥି, ଭାଇ ଭଉଣୀମାନେ, ସମସ୍ତଙ୍କୁ ମନେ ରଖନ୍ତୁ, ଆମେ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଇଛେ, ଗରିବ ଅଛେ, ଆଗକୁ ଆମେ ଗରିବ ହେଇ ରହିବାନି। ଆମେ କିଛି ନହେଲେ ଭଲରେ ତ ଚଳିପାରିବା, ଭଲରେ ଖାଇପାରିବା ଖଣ୍ଡେ, ଆମ ବାପା ମାଆଙ୍କୁ, ନିଜ ଫ୍ୟାମିଲିକୁ ଭଲରେ ଚଳାଇ ପାରିବା। ଭଲ ଖଣ୍ଡେ ପୂଜା ପର୍ବାଣୀରେ ବଡ଼ ଘରର ପିଲାମାନେ, ଯାହାର ପଇସା ହେଲା ପିଲା, ସେ ନୂଆ ଡ୍ରେସ୍ ପିନ୍ଧେ, ଆମେ କ'ଣ ପିନ୍ଧି ପାରିବାନି? ଆମର କ'ଣ ସେତିକି ନାହିଁ? ଆମେ କିଛି ଛୋଟ ମୋଟ କାମ କରି ଆମ ପିଲା ଛୁଆ, ଆମ ବାପା ମାଆଙ୍କୁ, ଆମ ଫ୍ୟାମିଲିକୁ ଆମେ କ'ଣ ଖୁସି କରିପାରିବାନି? କରିବା। ସେ ଫ୍ରି ଫାୟାର, ପବଜି, ଆଡ଼ୁ ସାଡ଼ୁ ଯାଇକରି ଛକ ଉପରେ ବସି ସିଗାରେଟ୍ ଟାଣିବା, ସାଙ୍ଗସାଥିରେ ଟାଇମ୍ ପାସ୍, ଏ ବୟସ କେତେ ଦିନ ପାଇଁ ନା? ଆଉ ବାପା ମାଆଙ୍କୁ ବିଶେଷ କରି ଆମେ ଦୋଷ ଦେବାନି, କାହିଁକିନା ବାପା ମା ତାଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ସିଏ କରୁଛନ୍ତି, ଆମ ପାରୁ ପର୍ଯ୍ୟନ୍ତ ଆମେ କାମ ସେମିତି କରିବା। ଆମ ପିଲାମାନେ କେମିତି ଭଲ ମଣିଷ ହେବେ, ଆମେ ସେଇଟା ଚେଷ୍ଟା କରିବା। ଛୋଟ କାମଟେ ହଉ। ଆଜିକାଲି ସିକ୍ୟୁରିଟି ଗାର୍ଡ଼ ତ ମିନିମମ୍ 10th pass ହେଲେ ଆଉ ନେଉନାହାନ୍ତି। ତେଣୁ ଆମକୁ ପାଠ ବି ପଢ଼ିବାକୁ ପଡ଼ିବ। ଖାଲି ନ ଛୋଟ ମୋଟ କାମ କରିବା, ତା ସହିତ ପାଠ ବି ପଢ଼ିବା। ଯଦି ବାପାଙ୍କର ସମ୍ବଳ ନାହିଁ, ଆମେ ନିଜେ ଛୋଟ ମୋଟ କାମ ଗୋଟେ କରିଦେବା, ସେଇ ପଇସାରେ ଆମେ ପାଠ ପଢ଼ିବା, ଆଗକୁ ବଢ଼ି ଚାଲିବା। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକରି ମଣିଷ ହେବାଟା ସବୁଠାରୁ ବଡ଼ କଥା। ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ କରିବା ଅପେକ୍ଷା ନିଜେ ଆମେ ସବୁ କିଛି କରିପାରିବା। ତ ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଏ ସମୟଟା ବିତି ଯାଉଛି। ଅପେକ୍ଷା କର, ସମୟ କାହାକୁ ଅପେକ୍ଷା କରେନି। ଆମେ ଆଜି ବୟସ ଆମକୁ କମ୍ ଅଛି, ତାହେଲେ ଆମେ ବଢ଼ି ବଢ଼ି ଯିବା। କିନ୍ତୁ ସମୟ ଅପେକ୍ଷା କରିବନି, ସମୟ ପଳେଇବ। ଏବେ ଯାହା କରିବ, ଏବେ ହିଁ କରିଚାଲ। ଭବିଷ୍ୟତ କିଏ ଦେଖିଛି ସାଙ୍ଗମାନେ? ଆଉ ଏ ଗରିବରେ ବଞ୍ଚି ହେବନି। ଖାଲି ଗରିବ ଘର, ଗରିବ ଯିଏ ସେ ଗରିବ ହେଇ ରହିବନି, ଖାଲି ବଡ଼ ଲୋକ ବଡ଼ ଲୋକ ହେବନି। ଆମକୁ ବି ହିଁ ନିଜେ କରିକିରି କିଛି କରିବାକୁ ହେବ ନିଜ ଗୋଡ଼ରେ। କିଛି ନହେଲେ ଆମର ଏତେ ବଡ଼ ସ୍ୱପ୍ନ ଦେଖନି ମ, ଯେତିକି ଆମ ଫ୍ୟାମିଲି ଚଳିବ ସେଇ ଅନୁସାରେ ଦେଖ, କିନ୍ତୁ ଉଚ୍ଚ ଅଭିଳାଷ ରଖ, କେବେ ହେଲେ ତାକୁ ଛୋଟ କରନି। ଦେଖିବ, ଆମେ ଦିନେ ନା ଦିନେ ଆଗେଇବା। ସମସ୍ତଙ୍କୁ କହୁଛି, ଛୋଟ ମୋଟ କାମ କର, ଏମିତି ମାନେ ବାନା ବାତାରା ହୁଅନି। ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ସୋସିଆଲ ମିଡ଼ିଆରେ ଆଜିକାଲି ସମସ୍ତେ ପଇସା ରୋଜଗାର କରିଲେଣି, କିଛି ଲୋକ, ସମସ୍ତେ ତ କହିପାରିବିନି। ଆଉ ପିଲାମାନେ, ଯୁବପିଢ଼ିମାନେ ଭାବୁଛନ୍ତି ଆମେ ସୋସିଆଲ ମିଡ଼ିଆରେ ପଇସା କମାଇବା। କିଏ ଟିକଟକ୍ରେ ନାଚିଲାଣି ତ କିଏ ସ୍ନାକ୍ସ ଭିଡ଼ିଓ, ୟୁଟ୍ୟୁବ୍, ଫେସବୁକ୍, Twitter, Instagram, ଏରା ସବୁ ଚାଲିଛି। କିନ୍ତୁ କରୁଛନ୍ତି, ଲୋକମାନେ ରୋଜଗାର କରୁଛନ୍ତି, କିନ୍ତୁ କାହାର ଲକ୍ କେତେବେଳେ ସାଥ ଦେବ, ସେଇଟା ତ କହିପାରିବେନି। ଆଜିକି ମୋର ବର୍ଷେ ହେଇଗଲା ଚ୍ୟାନେଲ୍, କିଛି ନାହିଁ, ନୋ ମନିଟାଇଜ୍, ମନିଟାଇଜ୍ ନାହିଁ, ମୋତେ କିଛି ପଇସା ମିଳୁନି। ବାସ୍, ମୋ ଭିଡ଼ିଓ ଚାଲିଛି, ଛାଡ଼ି ଚାଲିଛି, ବନ୍ଦ ନାହିଁ। ଆପଣମାନେ ଭ୍ୟୁ ଦେଉନାହାନ୍ତି କି ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ନାହିଁ। ଚାଲୁ ସଂସ୍ଥା ଚାଲୁ, ଦେଖାଯିବ ଯାହା ହେବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଭାଇକୁ ନିଶ୍ଚିନ୍ତ ଭଲ ପାଇବା ଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। Thank you so much. Jay Hind. Next ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।